ହରେ କୃଷ୍ଣ, ନମସ୍କାର। ଆମେ ଯଦି ଚାହିଁବା ନିଜକୁ ଚେଞ୍ଜ କରିବା ପାଇଁ, ତ ଆମେ ଚେଞ୍ଜ କରିପାରିବା। ଯଦି ଆମେ ଚାହିଁବା ଆମେ ନିଜକୁ ଆଧ୍ୟାତ୍ମିକ ଲାଇନକୁ ନେବା ପାଇଁ, ତ ସେଥିରେ ଆମର ବି ଚେଷ୍ଟା ଦରକାର, ତା ସହିତ ଭଗବାନଙ୍କ ଆଶୀର୍ବାଦ, କୃପା ରହିବା ଦରକାର। ମୁଁ ଆଜି ମୋ କଥା କହୁଛି। ମୁଁ ବାହାଘର ପୂର୍ବରୁ ନନଭେଜ୍ ଖାଉଥିଲି। ବାହାଘର ପୂର୍ବରୁ ମୋର ଠାକୁର ପୂଜା ଫାକୁର ପୂଜା କିଛି ବି ନଥିଲା। ବାସ୍, ଏମିତି ନର୍ମାଲ୍ ଠାକୁର ପୂଜା, ସନ୍ଧ୍ୟା ଧୂପ ଏତିକି ଦେଉଥିଲି। ବାହାଘର ପରେ ତ ମୋର ଏଇ ଜିନିଷ ପ୍ରତି, ଠାକୁରଙ୍କ ପ୍ରତି ଭାବ ବଢ଼ିବା, ଠାକୁରଙ୍କ ପ୍ରତି ସେବା କରିବା, because କି ବାହାଘରର ବର୍ଷେ ଭିତରେ ମୋତେ ଜଣେ ଆଣିକି ଦେଇଥିଲେ ଲଡ଼ୁ ଗୋପାଳ। ତ ମୁଁ ତାଙ୍କର ସେବା ପୂଜା କିଛି ଜାଣିନଥିଲି। ତ ମୋତେ ସେ ଆଣିକି ଦେଇଥିଲେ। ତାପରେ ଦେଲା ପରେ ମୁଁ ଗୋଟେ ମାସ ଭିତରେ ମୁଁ ନନଭେଜ୍ ସବୁ ଖାଇବା ଛାଡ଼ିଦେଲି। ମୋତେ ଇଚ୍ଛା ହେଲାନି ନନଭେଜ୍ ଖାଇବା ପାଇଁ। ତ ତାପରଠୁ ଧୀରେ ଧୀରେ ମୁଁ ଠାକୁରଙ୍କ ସେବା କରିବି କେମିତି, ଇସ୍କନ ଯିବି, ଇସ୍କନ ଯାଇକି ସବୁ ବୁଝାବୁଝି କଲି, ୟୁଟ୍ୟୁବରୁ ସବୁ ଦେଖିଲି। ଦେଖି ମୋ ପୁରା ଧୀରେ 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 ମୋର କାହ୍ନା ପ୍ରତି ମୋର ଗୋଟେ ଭାବ ବଢ଼ିଲା। ଏବେ ସିଏ ମୋର ଗୋଟେ ଛୁଆ। ତ ଏବେ ସେତେବେଳେ ଜଣେ ଗୋଟେ ଦେଇଥିଲେ, ଆଉ ଜଣେ ଦିଦି ବି ମୋତେ ଜନ୍ମାଷ୍ଟମୀରେ ଆଉ ଗୋଟେ ଦେଇଥିଲେ। ତ ଦୁଇ ଜଣ କାହ୍ନା ଏବେ ମୋ ପାଖରେ ଅଛନ୍ତି। ତ ମୁଁ ତୁଳସୀ ମାଳ ପକେଇଲି। ଫାର୍ଷ୍ଟ ଥିଙ୍ଗ, ମୁଁ ତୁଳସୀ ମାଳ ପକେଇଲି। ନନଭେଜ୍ ଖାଉନି, ମୁଁ ତୁଳସୀ ମାଳ ପକେଇଲି। ମୁଁ ପିଆଜ ରସୁଣ ମାନେ ମୋ ଘରେ ହେଉନି। ମୁଁ ତୁଳସୀ ମାଳ ପକେଇଲି। ସେଥିରେ ଅସୁବିଧାଟା କ'ଣ ହେଲା? ଫାର୍ଷ୍ଟ ଥିଙ୍ଗ, ମୋତେ ସେ ଆସି କହୁଛନ୍ତି, ଜଣେ ଲେଡି, ମୁଁ ତାଙ୍କ ନାଁ ନେବା ପାଇଁ ବି ଚାହୁଁନି। ମୋତେ ଆସିକି, ମୁଁ ବି କାହାକୁ କିଛି କହିବା ପାଇଁ ଚାହୁଁନି। ମୁଁ ହେଲେ ଏତିକି ମୁଁ ମାନେ ସୋସାଇଟିକୁ ଜଣାଇବା ପାଇଁ ଚାହୁଁଛି, ତୁମେ ଯଦି ଭଲ ବି କିଛି କଲ, ଲୋକ ତୁମକୁ କହିବେ, ଖରାପ ବି କଲେ ତୁମକୁ ଲୋକ କହିବେ। ସେଥିପାଇଁ ତୁମକୁ ଯେଉଁଟା ଠିକ୍ ଲାଗୁଛି, ତୁମେ ସେଇଟା କର। ମୋତେ ସେ ଆସି କହୁଛନ୍ତି, ଯାହା ହଉ, ଆଜିକାଲି ପିଲା ହେଇକି ତୁଳସୀ ମାଳ ପକେଇକି ଠାକୁରଙ୍କୁ ସେବା କରୁଛନ୍ତି, ନହେଲେ ତ ଆଜିକାଲି କି କରୁନାହାନ୍ତି। ମୋ ସାମ୍ନାରେ ମୋତେ ଆପ୍ରିସିଏଟ୍ କରିକି ଗଲେ। ବୁଲି ପରିକି କହୁଛନ୍ତି ଆଉ ଜଣଙ୍କୁ, ମାନେ ମୋ ସାମ୍ନାରେ ନୁହେଁ, ମାନେ ଆଉ ଜଣଙ୍କୁ ସାମ୍ନାରେ କହୁଛନ୍ତି, ଆଜିକାଲି ଝିଅ ନା ସେମାନେ, ଆଜିକାଲିର ନାରୀ ସେମାନେ, ଛାତିରେ ଟାଟୁ କରିକି ତୁଳସୀ ମାଳ ପକେଇଲେ କ'ଣ ଠାକୁର ପୂଜା ପାଇବେ? ସବୁ ଝିଅଙ୍କର ଗୋଟେ ଇଚ୍ଛା ଥାଏ, ବାହାଘର ପରେ କାହାର କ'ଣ ଗୋଟେ ଇଚ୍ଛା ଥାଏ। ମୋର ସବୁବେଳେ ଇଚ୍ଛା ଥିଲା, ବାହାଘର ପରେ ମୁଁ ଯେବେ ବି ବାହାଘର ହେବ, ମୁଁ ଯେଉଁ ଯାହା ଯେଉଁ ପିଲାଟାକୁ ବାହା ହେବି, ତା ନାଁ ଲେଖିବି ଟାଟୁ। ତ ଏଇଟା ମୋର ବେକରେ ଆଜ୍ଞା ଯାଉଛି, ଏଇଟା ମୋ ଛାତିରେ ଯାଉନି। ଫାର୍ଷ୍ଟ କଥା, ଟାଟୁଟା ମୁଁ ମୋ ସ୍ୱାମୀ ନାଁରେ କରିଛି ଆଉ ତୁଳସୀ ମାଳ ମୁଁ ମୋ କାହ୍ନା ନାଁରେ ପକେଇଛି। ଭଗବାନ କହିନାହାନ୍ତି ଯେ ତୁମେ ତୁଳସୀ ମାଳ ପକେଇଲେ ତୁମ ଲାଇଫକୁ ତୁମେ ଏନ୍ଜୟ କରିବା ଛାଡ଼ିଯିବ। ଆଉ ଲାଇଫକୁ ତୁମେ ଏନ୍ଜୟ କରିବ, ତା ମାନେ ନିଜ ମଦ ମାଂସ ଖାଇକି ମୁଁ ଏନ୍ଜୟ କରିବି? ମୋ ଲାଇଫକୁ ମୁଁ ମୋ ହିସାବରେ ଏନ୍ଜୟ କରିବି। ମୋ ଲାଇଫକୁ ମୁଁ ମୋ କେଉଁ ହିସାବରେ ଏନ୍ଜୟ କରିବି, ଏଇଟା ମୁଁ ଜାଣିଥିବି। ମୁଁ ଭଗବାନଙ୍କୁ ସେବା କେମିତି କରୁଛି, ଏଇଟା ଭଗବାନ ଜାଣିଛନ୍ତି। ମୁଁ ତ ସେତିକି ମାନେ ଧନ୍ୟ କହିବି ଯେ ମୁଁ ଭଗବାନଙ୍କୁ ସେବା କରିବା ପାଇଁ ମୌକା ପାଉଛି। ତମେ ତ ସେତିକି ବି କରିପାରୁନ। ମୋର କହିବା, ତମେ ସେତିକି ବି କରିପାରୁନ, ତାହେଲେ ତମେ ଜଣଙ୍କୁ କାହିଁକି ଏମିତି କହିବ? ଫାର୍ଷ୍ଟ ଥିଙ୍ଗ, ତମେ କାହିଁକି ଜଣଙ୍କୁ ଏମିତି କହିବ? ଜଣଙ୍କୁ ବାଧିଲା ଭଳିଆ କଥା କାହିଁକି କହିବ? କାରଣ ମୁଁ ତୁଳସୀ ମାଳ ପକେଇଲି ବୋଲି, ମୁଁ ଠାକୁରଙ୍କ ସେବା କଲି ବୋଲି ଭଗବାନ କହିଛନ୍ତି, ତୁ ତୋ ସଂସାର ଛାଡ଼ିଦେ, ତୋ ସ୍ୱାମୀଙ୍କୁ ଛାଡ଼ିଦେ, ତୋ ଛୁଆ ପିଲାଙ୍କୁ ଛାଡ଼ିଦେ। ଭଗବାନ କେବେ ସେ ଜିନିଷ କହିନାହାନ୍ତି। ଭଗବାନ ସବୁବେଳେ କହିଛନ୍ତି, ତମେ ମୋ ସେବା ପଛରେ କର। ତମେ ଯେଉଁଥିପାଇଁ ଜନ୍ମ ନେଇଛ, ତମେ ସେଇ ଜିନିଷ ଆଗ କର। ତମ କର୍ମ ଆଗ କର। ଆଉ କର୍ମ ହେଉଛି ମୋ ସ୍ୱାମୀ, ମୋ ଛୁଆ। ଯଦି ମୁଁ ମୋ ସ୍ୱାମୀ ନାଁରେ ଟାଟୁ କଲି, ଏଥିରେ ଅସୁବିଧାଟା କ'ଣ ହେଲା? ସେମିତି ଲୋକଙ୍କୁ ନା ମାନେ କିଛି କହିବନି, ଖାଲି ଏମିତି ମୁଣ୍ଡିଆଟେ ମାରିଦେଇକି ଆସିବ। ନମସ୍କାର ଆଜ୍ଞା। ହରି ବୋଲ, ହରେ କୃଷ୍ଣ।